शहेरु शहे दिल वाला मुँह रघुनाथपुर टोका औषध खाया केमती हो देखते हेलो फ्रेंड्स गुड मॉर्निंग मुझे स्वागत कर मोर यूट्यूब चैनल को जहाँ ना पब्लिक डिमांड आज तो सका उठीगला रोमी भी उठीगला रोमी खाली दुष्ट जो होची काली तक बाड़े थी पुणी डेली माड़ खाऊँ से माड़ खाइले कह बाबा मत भल लगे माड़ खाई रोमी भल लगे बाबा भल लगे हाँ टोका ब्रश करके आनले देखो केम दुष्ट हो दुष्ट हो कौन कौच मेडिसिन खाइब मेडिसिन खाइला परे तापरे जुआड़े बुले जीव या तो दौन छाड़ करनी कह था करनी कह औषध खायापी केमती हो देखते बाली फाली खेलू काली मना करी बाली खेलुन गला चौरा रे तो बाड़े भी नहीं बोले तु एमती दंडा करू औषध रोमी खाईगला रेडी होगा चंगा ना पानी आ पिया पी ना मुँह बुले दे मुँह बुले दे देवी केमती हूँ देखो मत बाडे पीदे सईला गामछा मुँह पोछ जे पानी दे पानी ढाला पानी ढाल जीव कैप दे पानी पीदेला रोमी टे मुँह बुले देलु समझे देखिए सांग मैंने कैप देलु रोमी टे मुँह बुले देलु रोमी टे मुँह बुले देलु टे मुँह बुले देलु कहलु टे मुँह बुले दाओ कौन शिखी आखि मरा गोटा की आखि मरा सब शिखी बाय करके जा देखिले कि आखि मारुची एमती तो दुष्टामी तार आपण मैंने सब देखुं ढेर सारा भल पाइबा दौरान मुझे जानी से भल पाइबा आपण मैंने दौ था मो चैनल को एमती सब्सक्राइब और लाइक करूँ आउ कौन कह सैला सब कम धंदा मु रेडी गली चलि ऑफिस रु जाइकी आपन को कंटिन्यू करछि तापर ब्लॉग ऑफिस चलि ठीक अछि चलो जी तो केंदे होजी खाली दंडा होजी गोटे गोड़ दनी गोड़ सनाई आ आसी के ठे मुहा गोड़ ऊपर आसी बसछि देखो ना रोमी पास जाउछि गोड़ धोने से माड़ खाउछि हे कौन एंत होजु बसुन पाउडर लाग रोमी केंदे दुष्ट होजी देखो कि माड़ खाऊ डेली ता मामा ठू तथा से चेंज होनी सुधुरुनी जमा सांग मैंने तो कहल टे चेंज हम छोट छुआ एमती कौन हमें एत दुष्ट देखो के देख देख खजु बुझु खजु बुझु देख पाड़ नहीं छोट पिला दे बाबा हजिब मंगल देख कौन कला रूपा रोमी रूपा मो शॉपिंग कर पलि आसली जाइलु
ସାଙ୍ଗର ମୋର ଆଇଲୁ ବୁଲି ବାଲିକି କିଛି ଖାଇଲୁନି ଉପାସ ହେଇଛୁ। ଟିକେ କାମ ଅଛି, କାମ ସାରିକି କଟିବ। ଚିଡ଼େଇ ସାରିଲାଣି ରୋମି ବସି ବସିକା, ସମସ୍ତେ ଖାଲି ହଇରାଣ କରୁଛି। ଦେଖନ୍ତୁ ଶୋଇଛି ଶୋଇଛି ଓଲଟା ମୋଲଟା ହେଇକି। ଆଉ ବୁଲିକି ପଳେଇ ଆଇଲୁ, ମାର୍କେଟ ଯାଇଥିଲୁ ବୁଲିକି ପଳେଇ ଆଇଲୁ। କାମ ସବୁ ସରିଗଲା। ଏବେ ଖାଇଲା ଥଣ୍ଡା ଆଇଲା। ଥଣ୍ଡା କ'ଣ କହୁଛ କହିଦିଅ, ସାଙ୍ଗମାନଙ୍କୁ କ'ଣ କହିବ କହିଦେ। ଚକୋଲେଟ୍ ଖାଇଲେ ପୋକ ଲାଗିବ କହିଦିଅ। ଚକୋଲେଟ୍ ଖାଆନ୍ତୁ ସୁରକ୍ଷିତ ରୁହନ୍ତୁ। ସୁରକ୍ଷିତ ସୁରକ୍ଷିତ। ହଁ ଆଉ ପାଠ ଜମା ପଢନ୍ତୁନି। ପାଠ ପଢିଲେ କ'ଣ ହବ? କ'ଣ ହବ? ପାଠ ପଢିଲେ ମାଡ଼ ହବ। ଦେଖୁଛନ୍ତି ପାଠ ପଢି ରମି ପାଠ ପଢୁନୁ କହିଲୁ ଟିକେ। କହିଲା ପାଠ ପଢା କଥା କହିଲାଠୁ କେମିତି ହଉଛି? ଏତେ ଚଗଲା ହଉଛି ମାନେ କୁହନ୍ତୁନି। ଆପଣଙ୍କୁ କେମିତି କହିବି, ଟୋଟାଲି କାହା କଥା ମାନୁନି। ଏ ବଡ଼ ହେଲା, ଆଉ ଟିକେ ବଡ଼ ହେଲା ମାନିବନି ମତେ ଲାଗୁଛି। କାହାକୁ ମତେ ବି କାହାକୁ ଆଉ ମାନିବନି। ଆଉ ଖାଇବାକୁ କ'ଣ ହେଇଛି ଆଜି? ଖାଇବା କ'ଣ କରୁଛନ୍ତି ମୁଁ ତ ଜାଣିନି। କହୁଛନ୍ତି ତ ରୁଟି ଡାଲମା, ମିଛରେ କି ସଦେବ ମୁଁ ଜାଣିନି। ଆଜି ସାଧା ପୁରା, ସକାଳେ ସାଧା, ଦ୍ୱିପହରେ ସାଧା। ସେଗୁଡ଼ା କ'ଣ ଖାଇବା ଜିନିଷ? ମାଛ ହେଇଥିଲା ଦ୍ୱିପହରେ, ଆଉ ଅଣ୍ଡା ହେଇଥିଲା। ମୁଁ କହିଥିବି ବୋଧେ ଭିଡ଼ିଓ, କାରଣ ମନେ ନାହିଁ କହିଥିଲି। ଏବେ ଡାଲମା, ରୁଟି ଖାଇବା ଆଉ ଶୋଇବା, ଆଉ କିଛି କାମ ନାହିଁ। ଏବେ ଟିକେ ଖାଲି ଦୋକାନରୁ ମୁଁ ଟିକେ ଆସେ ବୁଲିକି, ତାପରେ ଖାଇବା। ସେ କେମିତି ଜାଣିନି? ତମେ କହିଲେ ସିନା ଜାଣିବି। ସେ ବୁଲିକି ଆସିଲେ ସପିଂ କରିକି, ଆଉ ଚକୋଲେଟ୍ ଖାଉ ଚକୋଲେଟ୍। ଆଉ ଏବେ ମମି କ'ଣ କରୁଛି ଦେଖନ୍ତୁ। ବାବା କ'ଣ କରୁଛ? ବାବା ବାବା କ'ଣ କରୁଛ? ଦେଖ କେମିତି ନଟଙ୍କି କରୁଛି ଦେଖ। ତା ମାମା ସହିତ ମାମା ଘୁରିକି ବସିଛି ବୋଲି ସେ ଘୁରିକି ବସିଛି। ନଟଙ୍କିଆ ଶୋଉନୁ। ଦେଖ ସାଙ୍ଗମାନେ କେମିତି ଶୋଧୁଛି, କଥା ଭଳିଆ ବଣ୍ଟିଟା ତାକୁ ଖରାପ କରିଦେଲା। ସେମିତି ହୁଅନ୍ତିନି, ଭଲ ନୁହଁ, ବ୍ୟାଡ୍ ମ୍ୟାନର। ତମେ ଭଲ ପିଲାଟି। ଏ ଫର୍ ଆପଲ୍, ବି ଫର୍ ବଲ୍ ଗୀତଟା ବୋଲିଦେଲୁ, ନହେଲେ ଏଇଟା ବୋଲିଲୁ। ମାନେ ଏ ଟୋଟାଲି କିଛି ମୋ କଥା ଶୁଣୁନି ନା କାହା କଥା ଶୁଣୁନି। ଆଉ ଏବେ ଟାଇମ୍ ହେଇଗଲା ଭିଡ଼ିଓ କ୍ଲୋଜ୍ କରିବାର। ଦେଖ ତା ମାମା କେମିତି କରୁଛି। ଏମିତି ହଉଛି, ଚଗଲା କହୁଛି, ମାନେ ଏତେ ଚଗଲା କୁହନ୍ତୁନି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ଆଉ ବ୍ଲଗ୍ ତ ଏବେ କଣ୍ଟିନ୍ୟୁ ଆସୁଛି, ଆଉ ଆପଣଙ୍କ ଲାଇକ୍ ସବସ୍କ୍ରାଇବ୍ ଟିକେ କମ୍ ଆସୁଛି, ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଯେମିତି ଦେଖୁଛନ୍ତି। ତ ଠିକ୍ ଅଛି, ରହୁଛି। ଗୁଡ୍ ନାଇଟ୍, ବାଏ ବାଏ। ଦେଖ କ'ଣ ହେଉଛି, ଦେଖ ଦେଖ ସେ କ'ଣ ହେଉଛି। ନଟଙ୍କି ମାନେ ନମ୍ବର ୱାନ୍ ନଟଙ୍କି। ଦେଖ କେମିତି କରିଛି, କେମିତି ତା ମାମାକୁ ଘୋରି ଦେଇଛି। କ'ଣ କରୁଛନ୍ତି ଦୁଇ ଜଣ ଫସିକି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ କ'ଣ କରୁଛନ୍ତି ଦୁଇ ଜଣ ବସିକି ବୁଝିଥିଲୁ। କ'ଣ କଥା ଶୁଣନ୍ତୁ, ଏମିତି ହେଉଛନ୍ତି। କ'ଣ କରିବି କହିଲେ? ସବୁବେଳେ ମୋତେ ଶୁଆଇ ଦେଉନାହାନ୍ତି। ଏବେ ଟାଇମ୍ 10ଟା ହେଲାଣି, ଆଉ ଶୁଆଇ ଦେଉନାହାନ୍ତି। ଆଉ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବା ଏବେ। ଆଉ ଭିଡ଼ିଓ ଏଡ଼ିଟ୍ କରିବା ପ୍ଲସ୍ ଆଉ ଗୋଟେ କଥା, ରିଲ୍ ହେବ ଏବେ। ରିଲ୍ ଛଡ଼ା ହେବ ଏବେ। ଆଉ ରିଲ୍ଟା ଆପଣ ଯାଇକି ଦେଖନ୍ତୁ, ଫଲୋ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ଟା ବି କରନ୍ତୁ। ଠିକ୍ ଅଛି, ବାଏ ବାଏ।